ପ୍ଲସ୍ ଥ୍ରୀର ପ୍ରଥମ ସେମିଷ୍ଟର ଛାତ୍ରଛାତ୍ରୀର ପିଲାମାନେ ଆସିଗଲା ତୁମର କୋଶ୍ଚିନ୍ ପେପର ନମୁନା ପିଲାମାନେ ପ୍ଲସ୍ ଥ୍ରୀ ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟର ଏନ୍ଭାରମେଣ୍ଟାଲ ଷ୍ଟଡ଼ିଜ୍ ପିଲାମାନେ ପ୍ଲସ୍ ଥ୍ରୀ ଫାର୍ଷ୍ଟ ଇୟର୍ର ଫାର୍ଷ୍ଟ ସେମିଷ୍ଟର ଛାତ୍ରଛାତ୍ରୀମାନେ ତୁମର ପ୍ରଥମ ସେମିଷ୍ଟରରେ କେଉଁଭଳି ପରୀକ୍ଷାର ପ୍ରଶ୍ନ ଆସିବ ସେଇଭଳି ଗୋଟେ ନମୁନା ପତ୍ର ନେଇ ଆସିଛି ତୁମକୁ ଦେଖାଇବା ପାଇଁ। କାହିଁକିନା ତୁମେମାନେ ପ୍ଲସ୍ ଟୁରେ ଅଲଗା ପ୍ରକାର ପରୀକ୍ଷାରେ କୋଶ୍ଚିନ୍ ଦେଇଥିଲ, ପ୍ଲସ୍ ଟୁ ପରୀକ୍ଷା ଗୋଟେ ଅଲଗା ପ୍ରକାରର ପିଲାମାନେ, ତ ସେଥିପାଇଁ ମୁଁ ତୁମକୁ ପ୍ଲସ୍ ଥ୍ରୀର କେମିତିକା ପ୍ରଶ୍ନ ଆସିବ, କେତେ ମାର୍କର ପ୍ରଶ୍ନ ଆସିବ, କେଉଁ ଭଳିଆ ପ୍ରଶ୍ନ ଆସିବ ଏବଂ ପ୍ରଶ୍ନ କି କି ପ୍ରଶ୍ନ ଆସିବ ପ୍ରଥମ ସେମିଷ୍ଟରର ଏନ୍ଭାରମେଣ୍ଟାଲ ଷ୍ଟଡ଼ିଜ୍ର ପରୀକ୍ଷାରେ ଆର୍ଟ୍ସ ସାଇନ୍ସ କମର୍ସ ପିଲାଙ୍କର ଗୋଟିଏ ସିଲେକ୍ଟେଡ଼୍ ପେପର୍, ଗୋଟେ କୋଶ୍ଚିନ୍ ପେପର୍, ଗୋଟେ ପ୍ରାକ୍ଟିସ୍ ସେଟ୍ ଯେଉଁଟାକି ପିଲାମାନେ ତୁମମାନଙ୍କ ପାଇଁ ବହୁତ ଉପଯୁକ୍ତ, କାହିଁକିନା ଆସିଗଲା ପ୍ରଥମ ସେମିଷ୍ଟରର ପ୍ରାକ୍ଟିସ୍ ପେପର 80 ମାର୍କର। ତୁମେ ଜାଣିଛ ତୁମେ 80 ମାର୍କର ଟୋଟାଲ ଫୁଲ୍ ମାର୍କ ଦେବ ପରୀକ୍ଷା ସେମିଷ୍ଟରରେ। କ'ଣ ହେଇଛି ପିଲାମାନେ, ତୁମେ 80 ମାର୍କର ପରୀକ୍ଷା ଦେବ ପ୍ରଥମ ସେମିଷ୍ଟରରେ ଏବଂ ତୁମକୁ ଟାଇମ୍ ଦେବ 3 ଘଣ୍ଟା। ହଁ ପିଲାମାନେ ମନେ ରଖିଥାଅ, ପ୍ରଥମ ସେମିଷ୍ଟରରେ ତୁମକୁ 80 ମାର୍କର ପରୀକ୍ଷା ଦେବାକୁ ପଡ଼ିବ, ଟାଇମ୍ ଦେବ 3 ଘଣ୍ଟା। ତ ପ୍ରଥମ କ ବିଭାଗରେ ତୁମକୁ 1:10 ଦେବ 1 ମାର୍କିଆ ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର 1×10 ଦେବ। ତ ଦେଖ ପ୍ରଶ୍ନ କେମିତିକା ପଡ଼ିଥାଏ ସବୁ ଦେଖ। ପୃଥିବୀ ପୃଷ୍ଠକୁ ଘେରି ରହିଥିବା ଗ୍ୟାସୀୟ ଆବରଣକୁ ଡ୍ୟାସ୍ କୁହାଯାଏ, ଯେଉଁ ଜଳରେ କ୍ୟାଲସିୟମ ଓ ମାଗ୍ନେସିୟମ ରହିଥାଏ ତାହାକୁ ଡ୍ୟାସ୍ କୁହାଯାଏ, ବିଷୁବ ବୃତ୍ତଠାରେ ଟ୍ରପୋସ୍ଫିୟର ଡ୍ୟାସ୍ କିମି ପର୍ଯ୍ୟନ୍ତ ଦେଖାଯାଏ। ବର୍ତ୍ତମାନ 2011 ଜନସଂଖ୍ୟା ଆକଳନ ଅନୁଯାୟୀ ଭାରତର ଜନସଂଖ୍ୟା ପ୍ରାୟ 1.5 କୋଟିରୁ ଊର୍ଦ୍ଧ। ଗୋଟିଏ ନିର୍ଦ୍ଦିଷ୍ଟ ଜାଗା ବା ପରିସ୍ଥାନରେ ଅବସ୍ଥାନ କରୁଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଜୀବ ସଂଖ୍ୟାର ସମଷ୍ଟିକୁ ଡ୍ୟାସ୍ କୁହାଯାଏ। ଡ୍ୟାସ୍ ଚିଲିକା ହ୍ରଦରେ ଥିବା ଚିଙ୍ଗୁଡ଼ି ଫାର୍ମର ସ୍ଥାପନାକୁ ବିରୋଧ କରିଥିଲେ। 6 ପ୍ରଶ୍ନ, ଡ୍ୟାସ୍ ମସିହାରେ ଜାତିସଂଘ UNIP ସଂସ୍ଥା ଦ୍ୱାରା ପରିବେଶ ପ୍ରଦୂଷଣ ଏବଂ ନିରାକରଣ ନିମନ୍ତେ ପଦକ୍ଷେପ ନିଆଯାଇଛି। 1986 ପରିବେଶ ସୁରକ୍ଷା ଆଇନକୁ ସୁରକ୍ଷା ପ୍ରଦାନକାରୀ ଆଇନ ବା ଡ୍ୟାସ୍ କୁହାଯାଏ। ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଡ୍ୟାସ୍ ମସିହାରେ ପ୍ରଣୀତ ହୋଇଥିଲା। ପ୍ରାକୃତିକ ସମ୍ପଦର ଗୁରୁତ୍ୱ ସଂକ୍ରାନ୍ତରେ ଡ୍ୟାସ୍ ସଚେତନ ସୃଷ୍ଟି କରିଥାଏ। ଇଏ 10ଟି ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ ପରୀକ୍ଷାରେ ଆସିବ, ଫାର୍ଷ୍ଟ ସେମିଷ୍ଟର ପରୀକ୍ଷାରେ ଏ 10ଟି ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ ତୁମର ଆସିଯିବ। ତାପରେ ପିଲାମାନେ ତୁମକୁ ଦେବ କେଉଁ ଭଳିଆ ପ୍ରଶ୍ନ, ପୁଣି ଦେବ 1×10 ଗୋଟିଏ ବାକ୍ୟରେ, ମାନେ 20 ମାର୍କ ସର୍ଟ କୋଶ୍ଚିନ୍ ଆସିବ, ହେଲା। ତ 20 ମାର୍କ ଆସିବ ସର୍ଟ କୋଶ୍ଚିନ୍, ଏଇଟା ଯେହେତୁ କମ୍ପଲସରୀ, ନହେଲେ ପିଲା ଅନର୍ସ ପେପରରେ ତୁମର ଆସିଯିବ। କ'ଣ ପିଲାମାନେ ସବୁ ନା ଅନର୍ସ ପେପରରେ ତୁମର ତ 12ଟି ଆସେ, କିନ୍ତୁ 20 ମାର୍କ ଆସିବ କେଉଁଥିରେ ପିଲାମାନେ, 20 ମାର୍କ ଆସିବ ସର୍ଟ କୋଶ୍ଚିନ୍ କେବଳ କେଉଁଥିରେ ନା ତୁମର ଅନର୍ସ, ଯେଉଁ ଏନ୍ଭାରମେଣ୍ଟାଲ ଷ୍ଟଡ଼ି ବା କମ୍ପଲସରି ସବଜେକ୍ଟ। ପରିବେଶ କାହାକୁ କୁହାଯାଏ, ଜଳ ପ୍ରଦୂଷଣ କ'ଣ, ଜୀବ ସାଂଖ୍ୟିକ ପରିବେଶିକା କ'ଣ, ଜଳର ସଂକ୍ରାମକ ରୋଗ କ'ଣ, ଜନସଂଖ୍ୟାରେ ପରୋକ୍ଷ ପଦ୍ଧତି ଗୁଡ଼ିକ କ'ଣ, ପରିବେଶ ସୁରକ୍ଷା ଆଇନ କେବେ ପ୍ରଣୀତ ହୋଇଛି, କଳକାରଖାନା ଆଇନର ସଂଶୋଧନ କେବେ ପ୍ରଣୀତ ହୋଇଥିଲା, ଦି ଇଣ୍ଡିଆନ୍ ସ୍ପୋର୍ଟ୍ସ ଆଇନ କେବେ ଲାଗୁ ହୋଇଥିଲା, ପ୍ରାକୃତିକ ସମ୍ପଦ କ'ଣ ପିଲେ, ନବୀକରଣ ଯୋଗ୍ୟ ସମ୍ପଦ କ'ଣ ପିଲେ। ତାପରେ ପିଲାମାନେ ଆସିବ 2 ମାର୍କିଆ 8ଟି ପ୍ରଶ୍ନ କରିବାକୁ, 16 ମାର୍କର ସଂକ୍ଷେପରେ ଉତ୍ତର ଦିଅ 8ଟିର, କେବଳ 8ଟିର କରିବା। ମାନବୀୟ ପରିବେଶ କାହାକୁ କୁହାଯାଏ, ଷ୍ଟ୍ରାଟୋସ୍ଫିୟର କାହାକୁ କୁହାଯାଏ, କାଏର ସମ୍ମିଳନୀରେ କେଉଁ ସବୁ ଦିଗ ଉପରେ ଗୁରୁତ୍ୱାରୋପ କରାଯାଇଥିଲା, ସହରୀକରଣ ଦ୍ୱାରା ସମାଜର କିପରି ପ୍ରଭାବିତ ହୋଇଥାଏ ଉଲ୍ଲେଖ କର, ସଂକ୍ରାମକ ରୋଗ କିପରି ଚିକିତ୍ସା କରାଯାଏ, ଭାରତରେ ତୃଣମୂଳ ପରିବେଶ ଆନ୍ଦୋଳନ ଗୁଡ଼ିକ କ'ଣ କ'ଣ, ନର୍ମଦା ବଞ୍ଚା ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ, ଏହା କ'ଣ, ଜଙ୍ଗଲ ଏକ ପ୍ରାଥମିକ ସମ୍ପଦ ଉକ୍ତିର କାରଣ ପ୍ରତିପାଦନ କର, ସସ୍ପେନ୍ସନ୍ କାହାକୁ କୁହାଯାଏ, ଜୀବନ ନିମନ୍ତେ ଜଳର ଆବଶ୍ୟକତା କ'ଣ ପିଲେ। 3 ମାର୍କିଆ 8ଟି ପ୍ରଶ୍ନ ପଡ଼ିବ ପିଲାମାନେ, 3 ମାର୍କିଆ ଯେକୌଣସି 8ଟିର କରିବା ପିଲାମାନେ। ଅମ୍ଳଜାନ ଚକ୍ର ବିଷୟରେ କୁହ,
ଜଳ ପ୍ରଦୂଷଣ ଗୁଡ଼ିକ ଉତ୍ସ ସମ୍ପର୍କରେ ଆଲୋଚନା କର ପିଲାମାନେ। ତାପରେ ହେଉଛି ପିଲାମାନେ କ'ଣ ସବୁଜ ଗୃହ ପ୍ରଭାବ କହିଲେ କ'ଣ ବୁଝ, ଜନସଂଖ୍ୟାର ସ୍ୱରୂପ ବିଷୟରେ ଏକ ଧାରଣା ଦିଅ। ଜାତୀୟ ଜନସଂଖ୍ୟା ନୀତିର ଲକ୍ଷ୍ୟ ହାସଲ ନିମନ୍ତେ ସ୍ଥିର କରାଯାଇଥିବା 12 କୌଶଳ ସମ୍ପର୍କରେ ବର୍ଣ୍ଣନା କର। ବାୟୁବାହିତ ରୋଗ ଏବଂ ଏହାର କାରଣ ସମ୍ପର୍କରେ ଆଲୋଚନା କର। ମୃତ୍ତିକା କିପରି ସୃଷ୍ଟି ହୁଏ, ପ୍ରାକୃତିକ ସମ୍ପଦ କିପରି ରକ୍ଷା କରାଯାଇପାରିବ, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବା CPCB ପରିବେଶ ସୁରକ୍ଷା ଆଇନ, ଇଏ ରହିଲା କହିଲା 10 2 ପ୍ରଶ୍ନ, ଯେକୌଣସି 500 ମାନେ ମିନିମମ୍ ତୁମକୁ 4-5 ପେଜ୍ ଲେଖିବାକୁ ପଡ଼ିବ 10 ପ୍ରଶ୍ନ +3 ପ୍ରଥମ ସେମିଷ୍ଟାର ଆର୍ଟ୍ସ ସାଇନ୍ସ କମର୍ସର ଛାତ୍ରଛାତ୍ରୀମାନେ ତୁମର ଏନ୍ଭାରମେଣ୍ଟାଲ ଷ୍ଟଡ଼ିର ପ୍ରଥମ ସେମିଷ୍ଟାରର ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନପତ୍ର ପରିବେଶ କ'ଣ, ପରିବେଶର ଅଧ୍ୟୟନ ଗୁରୁତ୍ୱ ପ୍ରକାରଭେଦ ଆଲୋଚନା କର, ଭାରତରେ ଦ୍ରୁତ ଜନସଂଖ୍ୟାର ବୃଦ୍ଧି କାରଣ ସମ୍ପର୍କରେ ଆଲୋଚନା କର, ଓଡ଼ିଶାରେ ତୃଣମୂଳ ପରିବେଶ ଆନ୍ଦୋଳନ ସମ୍ପର୍କରେ ବିବରଣୀ ପ୍ରଦାନ କର, ମୃତ୍ତିକା କ୍ଷୟ କ'ଣ କିପରି ହୁଏ, ଏହାକୁ କିପରି ସଂରକ୍ଷିତ କରାଯାଏ। ତ 2 କରିବ 10-20 ମାର୍କ, ଇଏ ରହିଲା 80 ଗୋଟେ ପ୍ରଶ୍ନ, 10 10 20 ମାର୍କ, 20-10 କେତେ ହେଉଛି, 20-10 30, 36, 36-4 ହେଉଛି 40, 20 ହେଉଛି 60, 60-20 ହେଉଛି 80। ତ ଆଉ ଯେଉଁ 20 ପରୀକ୍ଷା ହେବ 80-20-100, ସିଏ ହେଉଛି ଇଣ୍ଟର୍ନାଲ୍ ପରୀକ୍ଷାରେ ବୁଝିଲା। ତ +3 ପ୍ରଥମ ସେମିଷ୍ଟାରର ଏନ୍ଭାରମେଣ୍ଟାଲ ଷ୍ଟଡ଼ିଜ୍ +3 ପ୍ରଥମ ସେମିଷ୍ଟାରର ଏନ୍ଭାରମେଣ୍ଟାଲ ଷ୍ଟଡ଼ିର ପିଲାମାନେ ଇଏ 80 ହେଉଛି ଗୋଟେ କୋଶ୍ଚିନ୍ ପେପର, ଯେ କି ଆଗରୁ ତୁମେ ଜାଣିରଖ ପରୀକ୍ଷା ପୂର୍ବରୁ କି ଏଇଭଳିଆ ପ୍ରଶ୍ନ ତୁମର ଆସୁଛି। ଓକେ, ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଲାଇକ୍ ସେୟାର କମେଣ୍ଟ କରିବାକୁ ବି। ଥ୍ୟାଙ୍କ ୟୁ ପିଲାମାନେ, ଜୟ ହିନ୍ଦ।